ନମସ୍ତେ। ଆସନ୍ତୁ, ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତ୍ରିଶୂରର ମୀରା। ମୁଁ ଗତ 5 ବର୍ଷ ଧରି ଧର୍ମରେ ଅଛି। ଆମେ ଝିଅର ବିବାହରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେଉଥିଲୁ। ମୋର ଝିଅର ବିବାହରେ ଥିବା ବାଧାକୁ ଦୂର କରିବା ପାଇଁ ମୁଁ ଏକ ପ୍ରାର୍ଥନା ସହିତ ଆସିଥିଲି। ମୁଁ ସହସ୍ରନାମ ଯଜ୍ଞରେ ଅଂଶଗ୍ରହଣ କରି ସମସ୍ତ ବାଧାବିଘ୍ନକୁ ଦୂର କରିବା ଏବଂ ମୋର ଝିଅ ପାଇଁ ଏକ ଉପଯୁକ୍ତ ବରପାତ୍ର ପାଇବାରେ ସାହାଯ୍ୟ କରିବା ପାଇଁ ମୁଁ ମୋର ପ୍ରିୟ ଶ୍ରୀ କଳ୍କୀ ଆମ ଭଗବାନଙ୍କୁ ପ୍ରାର୍ଥନା କଲି। ମୁଁ ମଧ୍ୟ ଶ୍ରୀମୂର୍ତ୍ତିଙ୍କ ଆଗରେ ମୋର ପ୍ରାର୍ଥନା ଲେଖୁଥିଲି ଏବଂ ପ୍ରାର୍ଥନା ମଧ୍ୟ କରୁଥିଲି। ମୁଁ ତାର ବିବାହ ପାଇଁ ମୋର ଇଚ୍ଛା ଲେଖିଥିଲି। ମୁଁ ଚାହୁଁଥିବା ମୋର ଜ୍ୱାଇଁ ଏବଂ ତାର ପରିବାର କେଉଁ ପ୍ରକାରର ହେବା ଆବଶ୍ୟକ ଇତ୍ୟାଦି। ମୋର ଶ୍ରୀ କଳ୍କୀ ଆମ ଭଗବାନ ମୋ ଝିଅ ପାଇଁ ଏକ ଉପଯୁକ୍ତ ବରପାତ୍ର ଏବଂ ଏକ ଭଲ ପରିବାରର ଆଶୀର୍ବାଦ ପ୍ରଦାନ କଲେ। ଏହା ମୋର କଳ୍ପନା ଠାରୁ ବହୁତ ଭଲ ଥିଲା। କେବଳ ମୋର ଶ୍ରୀ କଳ୍କୀ ଆସି ତା ପାଇଁ ବିବାହ ଆୟୋଜନ କରିଥିଲେ। ବିବାହ ସମ୍ବନ୍ଧୀୟ ପ୍ରତ୍ୟେକ କାର୍ଯ୍ୟ ଏବଂ ଏହାର ବ୍ୟବସ୍ଥା ଆପେ ଆପେ ବିନା କୌଣସି ବାଧାବିଘ୍ନରେ ସବୁକିଛି ଭଲ ଭାବରେ ସମ୍ପାଦନ ହୋଇପାରିଲା। ଶ୍ରୀ କଳ୍କୀ ଆମ ଭଗବାନ ତାର ବିବାହ ସମସ୍ତ ଖୁସି ଏବଂ ଆନନ୍ଦ ସହିତ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ମୋର ପ୍ରିୟ ଶ୍ରୀ କଳ୍କୀ ଆମ ଭଗବାନଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୋର ପ୍ରିୟ ଶ୍ରୀ କଳ୍କୀ ଆମ ଭଗବାନଙ୍କ ଐଶ୍ୱରୀୟ ପାଦପଦ୍ମରେ ମୋର ହୃଦୟ ଭରା କୃତଜ୍ଞତା ଏବଂ ପ୍ରେମ ଜ୍ଞାପନ କରୁଛି।